ଟିକେ ବର୍ଷା ପାଗ କରିଦେଲେ ନର୍ମାଲି ସମସ୍ତଙ୍କର ଖାଇବାକୁ ଇଚ୍ଛା ହୁଏ କିଛି ଛଣାଛଣି। ସେଥିପାଇଁ ମୁଁ ଆମ ଘରେ ହ୍ୟାଣ୍ଡମେଡ୍ ପକୋଡ଼ା ତିଆରି କଲି। ସେଥିପାଇଁ ମୁଁ ଟିକେ ବେସନ ନେଲି, ବେସନରେ ଟିକେ ହଳଦୀ ଆଉ ଟିକେ ଲୁଣ ପକେଇଲି ଆଉ ଟିକେ ମସଲା ପକେଇଦେଲି ଯେ ମସଲା ଚଟପଟା ଲାଗିବ। ତାପରେ ପିଆଜକୁ ସ୍ଲାଇସ୍ ସ୍ଲାଇସ୍ କରି କାଟିଦେଇ ତାପରେ ମିଶେଇକି ଭଲସେ ଗୋଳେଇ ଦେଲି। ଗୋଳେଇକି ତାକୁ ଛାଣିବା ପାଇଁ ରେଡ଼ି କରିଦେଲି। ତାପରେ କ'ଣ କଲି ନା, ମୁଁ କରେଇକି ତତେଇ ଦେଲି ଆଉ କରେଇରେ ତେଲ ପକେଇଦେଲି। ତେଲ ପକେଇଲା ପରେ ତେଲକୁ ତାତିବାକୁ ଦେଲି। ତେଲ ତାତିଲା ତାର। ତାତିଲା ପରେ ମୁଁ କ'ଣ କଲି, ଟିକେ ଟ୍ରାଏ ପାଇଁ ଗୋଟେ ଗୁଣ୍ଡ ବେସନ ପକେଇଲି ଆଉ ଦେଖିଲି ତେଲ ବଢ଼ିଆ ସେ ତାତି ଯାଇଛି। ତାପରେ ମୁଁ କ'ଣ କଲି, ପକୋଡ଼ା ସବୁ ଛାଣିଲି ବସିକିନି। ଦେଖନ୍ତୁ କେତେ ସୁନ୍ଦର ପକୋଡ଼ା ଛାଣି ହେଉଛି। ବଢ଼ିଆ ଲାଲ ଲାଲ ହେଇକିନି ପକୋଡ଼ା ଗୁଡ଼ାକ ହେଇଛି। ବଢ଼ିଆ ମଜା ଲାଗିବ ଖାଇବାକୁ। ହଁ, ତାପରେ ମୁଁ କ'ଣ କଲି, ତାକୁ ପ୍ଲେଟ୍ରେ ସର୍ଭ କରିଦେଇକିନି ନେଲି। ଆମେ ସମସ୍ତେ ମା ଝିଅ ତିନି ଜଣ ବସିକିନି ଖାଇବୁ। ସେଠି କ'ଣ କରିଥିଲେ, ମମି ଆଉ ଝିଅ ତାର ଅପେକ୍ଷା କରିଥିଲେ ପକୋଡ଼ା ଖାଇବା ପାଇଁ। ମୁଁ ତାଙ୍କୁ ନେଇକି ଦେଲି ଆଉ ସେମାନେ ପୁରା ମନ ଖୁସିରେ ଖାଇଲେ, ମଜା ନେଇକିନି ପୁରା ଖାଇଲେ। ମୋ ଝିଅ ଇଆଡ଼େ ପୁରା ମଜା ନେଇକିନି ଖାଉଥାଏ। ପୁରା ଖାଇ ଖାଇ ଆମେ ପ୍ଲେଟ୍ ସଫା କରିଦେଲୁ।